ଭାରତର ଉନ୍ନତି ଆମର ଅପମାନ। ଆମେ ସହ୍ୟ କରିପାରୁନୁ ଭାରତର ସଫଳତା। ଭାରତର ଉନ୍ନତିରେ ଈର୍ଷାରେ ଫାଟି ପଡ଼ୁଛି ପାକିସ୍ତାନ। ଇସ୍ରୋର ସଫଳତାକୁ ବରଦାସ୍ତ କରିପାରୁନାହାନ୍ତି ପାକର ଜନତା। ଅନ୍ତରୀକ୍ଷ କ୍ଷେତ୍ରରେ ଭାରତର ଅଗ୍ରଗତି ପଡ଼ୋଶୀ ଦେଶ ପାକିସ୍ତାନର କିଛି ଲୋକ ପସନ୍ଦ କରୁନାହାନ୍ତି। ଚନ୍ଦ୍ରଯାନ ତିନିର ସଫ୍ଟ ଲ୍ୟାଣ୍ଡିଂ ଏବଂ ଆଦିତ୍ୟ L1ର ସଫଳ ଲଞ୍ଚକୁ ସହ୍ୟ କରିପାରୁନାହାନ୍ତି ପାକିସ୍ତାନୀ। ଭାରତ ଆମର ଦୁଶ୍ମନ। ଭାରତ ଉନ୍ନତି କଲେ ଆମର ବେଇଜତ ହେଲା ଭଳି ଲାଗୁଛି। ଆଦିତ୍ୟ L1ର ସଫଳ ଲଞ୍ଚକୁ ନେଇ ସୋସିଆଲ ମିଡିଆରେ ପାକିସ୍ତାନୀଙ୍କ ମନ୍ତବ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭାରତର ସଫଳତା ତାଙ୍କୁ ହଜମ ହେଉନାହିଁ ବୋଲି କହିଛନ୍ତି। ଜଣେ ପାକର ନାଗରିକ ଆଦିତ୍ୟ L1 ମିଶନକୁ ନେଇ କହିଛନ୍ତି ଯେ ଇଣ୍ଡିଆ ଆମର ଶତ୍ରୁ, ଯିଏକି ଚନ୍ଦ୍ର ଆଉ ସୂର୍ଯ୍ୟକୁ ଯାଇ ଇତିହାସ ରଚୁଛି। ଭାରତର ଏହି ସଫଳତା ଆମକୁ ଅପମାନ ହେଲା ଭଳି ଲାଗୁଛି। ସେହିପରି ଅନ୍ୟ ଜଣେ ପାକିସ୍ତାନୀ କହୁଛନ୍ତି ଯେ ଏହା କୌଣସି ଏକ ବଡ଼ କଥା ନୁହେଁ, ଆମେ ବି ଦିନେ ଚନ୍ଦ୍ର ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବୁ। ଅନ୍ୟପଟେ ଜଣେ ପାକିସ୍ତାନୀ କିନ୍ତୁ ନିଜ ସରକାରଙ୍କୁ ଧୋଇଲେ। ଏହି ପାକ୍ ନାଗରିକ ଜଣକ ନିଜ ମନର କ୍ଷୋଭ ପ୍ରକାଶ କରି କହିଛନ୍ତି, ଭାରତ ଆମଠାରୁ 1000 ବର୍ଷ ଆଗକୁ ଚାଲିଯାଇଛି, ଆମେ ଭାରତ ସହିତ ମୁକାବିଲା କରିପାରିବା ନାହିଁ। ଭାରତ ଏକ ଦେଶ ଯିଏ ବୈଜ୍ଞାନିକଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଥାଏ, କିନ୍ତୁ ପାକିସ୍ତାନ ବୈଜ୍ଞାନିକଙ୍କୁ କ୍ଷମା ମଗାଇଥାଏ। କେଉଁଠି ଭାରତ ଆଉ କେଉଁଠି ପାକିସ୍ତାନ? ଭାରତ ବର୍ତ୍ତମାନ ଆମେରିକା ଏବଂ ଚୀନ ଭଳି ଦେଶ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛି ବୋଲି କହିଛନ୍ତି ପାକ୍ ନାଗରିକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।